ଘରେ ବସିକିରି ତୁମେ ଆମ ବାଡ଼ି ଆମ ଭସାଣି ଆମ ସମାଧି ଦିଅନି, ଭୟଙ୍କର ପରିସ୍ଥିତି ସୃଷ୍ଟି କରିବୁ ଆମେ। ଇଏ ମାଟି ହେଉଛି ଆମ ମାଟି, ଡେରାସ ମୋ ମାଟି। ଅପରାଧ ଯାଇ ବନ୍ଦ କରିଛି, ଧନ୍ୟବାଦ। ସେଠି ଆସିକି ତାମିଲନାଡ଼ୁରୁ କିଏ ଜମି ନେବ ସେ ସ୍ୱପ୍ନ ଦେଖିବା ଉଚିତ ନୁହଁ। ଏ ଗରିବ ଲୋକ ଜମି କାହାରିକୁ ଆମେ କୋଟିପତିକୁ ଧରେଇ ଦେବୁ। କାଲି ଗୋଟେ ଘଟଣା ହେଇଛି, ବରୁଣେଇ ତଳେ ଗୋଟେ ଭଦନପୁର ବୋଲି ଗାଁ ଅଛି, ସେଠି ଭୋଇ ସାହି ଗୋଟେ ରହିଛି, ଇନ୍ଦିରା ଆବାସ ଘର ହେଇଛି, ପୁରୁଣା ଗାଁ। ଏ ଜିଲ୍ଲାପାଳ ଖୋର୍ଦ୍ଧା ଏ ଇଡ଼ୁକ ଜମି ନାଁରେ ସବୁକୁ ଆଲଟମେଣ୍ଟ କରିଦେଉଛୁ, ସବୁଠି ଆମେ ଆନ୍ଦୋଳନ କରି ବନ୍ଦ କରିଛୁ। ଛତାପରରେ 30ଟା ସମାଧି ଅଛି, ଗୋଟେ ତାମିଲ ଲୋକକୁ 27 ଏକର ଜମି ଦେଇଦେଇଛନ୍ତି, ସେ ଫୋର୍ସ ନେଇକରି ବାଉଣ୍ଡରୀ କରିଦେଲା। ଏଇ ନା ଠିଆ ହେଇଛି ସେ ସମାଧି। ଆମେ ଗାଁ ବାଲା 2000 ଲୋକ ଏକାଠି ହେଇ ଗଲୁ, 3ଟା JCB ନେଇ ପୁରା ସେ ପାଚେରୀକି ଭାଙ୍ଗି ସମ୍ପୂର୍ଣ୍ଣ ସଫା କରିଦେଲୁ। କାଲି ପଦନପୁରକୁ ଭାଙ୍ଗିକି ଦେଇଛନ୍ତି ବର୍ଷାରେ। ଏ ରେନି ସିଜିନ୍ରେ କିଏ ଘର ଭାଙ୍ଗେ, କେଉଁ ସରକାର ଭାଙ୍ଗେ? କାଲି ସେ ଭାଙ୍ଗିଛନ୍ତି ପଦନପୁର ଭୋଇ ସାହି। ଦୁଃଖଦାୟକ ଘଟଣା। ଏଇ ଇଡ଼ୁକ ଜରିଆରେ ଆମ ବସାଣି, ଆମ ଖେଳ ପଡ଼ିଆ, ଆମ ମେଳଣ ପଡ଼ିଆ ସବୁ ନେଇଯାଉଛନ୍ତି ଭୋଇ ସାହି, ଆଦିବାସୀ ସାହି, ସବୁକୁ ଆମେ ବିରୋଧ କରି ରଖିଛୁ। କାଲି ଆମେ ଯାଉଛୁ ଜିଲ୍ଲାପାଳଙ୍କ ପାଖକୁ। ଘରେ ବସିକିରି ତୁମେ ଆମ ବାଡ଼ି ଆମ ଭସାଣି ଆମ ସମାଧି ଦିଅନି, ଭୟଙ୍କର ପରିସ୍ଥିତି ସୃଷ୍ଟି କରିବୁ ଆମେ।